নাই চলে না সে ব্রাহ্মণ লোক তো টিকে অলগা করবে না ব্রাহ্মণ স্ত্রী তো গলা গো নাই আরে আপনি চিল্লাচ্ছ ବହୁତ କିଛି ଶିଖିବାକୁ ବି ମିଳୁଛି, ବହୁତ କିଛି ଦେଖିବାକୁ ମିଳୁଛି, ବହୁତ ଖୁସି ବି ଲାଗୁଛି। ସ୍କ୍ରିନ୍ରେ ଆଗରୁ ଦେଖୁଥିଲୁ, ବର୍ତ୍ତମାନ ପ୍ରାକ୍ଟିକାଲି ଦେଖୁଛୁ, ଡିଫରେଣ୍ଟଟା ବହୁତ ଭଲ ବି ଲାଗୁଛି, ଏକ୍ସପିରିଏନ୍ସ ବହୁତ ବଢ଼ୁଛି, ଭଲ ଅନୁଭବ କରୁଛି, ଭଲ ମାନେ କେମିତି କହିବି, ବହୁତ ଭଲ ଲାଗୁଛି। ମୋ ଶଳାର ଘରେ ଫିଲ୍ମ ସୁଟିଂ ଚାଲିଛି ବୋଲି ଶୁଣିଲି ତ ସେଥିପାଇଁ ଦେଖିବା ପାଇଁ ଆସିଲି। ଆସିଲା ବେଳେ କ'ଣ ହେଉଛି, ଆମେ ଯେଉଁ ବାହାରେ ଦେଖୁଥିଲୁ ହଲ୍ରେ ବସିକିରି କିମ୍ବା ଟି ଭି ଆଗରେ ଦେଖୁଥିଲୁ, କିନ୍ତୁ ତା ପକ୍ଷେ ଏଇଟା ନେଚୁରାଲ ଦେଖୁଛୁ, ଭଲ ଲାଗୁଛି, ଖୁସି ଲାଗୁଛି ଆଉ। ଯେମିତି ଯଦି ଦେଖିବା ଏମିତି ସମସ୍ତେ କହିବା ଆଉ, ଗେଦରିଂ ଟିକେ ଅଧିକା କହିବାକୁ ପଡ଼ିବ ଆଉ। ଏଇ ଲଭି ପ୍ରିୟାର କଷ୍ଟ୍ୟୁମ୍ ଡିଜାଇନର ଆଉ ମୁଁ ଏଇ ସିନେମା ଷ୍ଟୋରି ଶୁଣିକି ମୁଁ କଷ୍ଟ୍ୟୁମ୍ ତିଆରି କରିଛି ଆଉ ସିନେମା ଷ୍ଟୋରି ବହୁତ ବଢ଼ିଆ ଆଉ ସମସ୍ତେ ଦେଖିବେ ବି ବହୁତ ଖୁସି ହେବେ। ପୁଅ ଝିଅଙ୍କ ଉପରେ ଷ୍ଟୋରି, ଘର ଫ୍ୟାମିଲି ସହ ସମସ୍ତେ ମିଶିକି ଦେଖିପାରିବେ। ପୁଅ ଗୋଟେ ହେଉଛି ଗାଁରେ ରହେ, ସହର କେବେ ଦେଖିନଥିଲା, ଫାର୍ଷ୍ଟ ଟାଇମ୍ ସହରକୁ ଆସିକି ସହର ଦେଖିଛି ଆଉ ଦେଖିଲା ଭିତରେ ଝିଅ ସାଙ୍ଗରେ ବହୁତ ନଟଖଟି କରିକି ତାଙ୍କର ଲଭ୍ ହେଇଛି, ଲଭ୍ ହେଇନଥିଲା କିନ୍ତୁ ଗାଡ଼ି କିଛି ଆକ୍ସିଡେଣ୍ଟ ପରେ ତାଙ୍କର ଲଭ୍ ଆରମ୍ଭ ହେଲା ଆଉ ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ଖୁସି ବି ହେବେ, ସମସ୍ତେ ଦେଖିକି ଖୁସି ହେବେ।